ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି କୋଭିଡ଼-19, ଯେଉଁ ବର୍ତ୍ତମାନର ଯେଉଁଟା ଲାଟେଷ୍ଟ ନ୍ୟୁଜ୍ ଯେଉଁଟା ରହୁଛି କୋଭିଡ଼-19, ଯେଉଁଟାକି କରୋନାକୁ ନେଇ ବହୁତ ଆତଙ୍କିତ ଲୋକମାନେ ଆତଙ୍କିତ ହୋଇପଡ଼ୁଛନ୍ତି। ତେଣୁ କୌଣସି ଆତଙ୍କିତ ହେବାର ଆବଶ୍ୟକ ନାହିଁ। ତେଣୁ କ'ଣ ରହିଛି ଏଥିରେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଭଲସେ ବୁଝେଇବି କ'ଣ କୋଭିଡ଼-19, କେମିତି କ'ଣ ଏହାର ପ୍ରତିକାର ରହୁଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ ହେବାକୁ ଯାଉଛି, ଯେଉଁଟାକି ମୁଁ କହିନି, ଯେଉଁଟାକି ବିଶିଷ୍ଟ ନୋବେଲିଷ୍ଟ କହିଛନ୍ତି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି କ'ଣ କହିଛନ୍ତି ଆଉ କେମିତି କ'ଣ ଏହା ଶେଷ ହେବ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ଆପଣ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ଏଇଭଳି ନ୍ୟୁଜ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ପାଖରେ ଥିବା ବେଲ୍ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇ କୋଭିଡ଼-19 ସମ୍ପର୍କିତ ନ୍ୟୁଜ୍ ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଏଇରକମ ନ୍ୟୁଜ୍ ପ୍ରତିଦିନ ପାଇବା ପାଇଁ, ତା ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ପ୍ରତିଦିନ ଆପଣମାନଙ୍କୁ ଏହି ସମ୍ପର୍କିତ ନ୍ୟୁଜ୍ ଆମ ଚ୍ୟାନେଲ ମାଧ୍ୟମରେ ଦେବାକୁ ଟ୍ରାଏ କରିବୁ। ଚାଲନ୍ତୁ, ଆମେ ଡେରି ନକରି ଜାଣିବା ଯେ କ'ଣ ରହିଛି, କେମିତି କ'ଣ ଶୀଘ୍ର ଶେଷ ହେବ କରୋନା। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖିପାରୁଥିବେ, ଇଏ ହେଉଛନ୍ତି ମାଇକେଲ ଲେଭିଟ୍, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ 2020 ମସିହାର। ତାଙ୍କ ବିଷୟରେ ଆମେ ଜାଣିବା। ଆମେ କହୁନୁ କି ଖୁବ୍ ଶୀଘ୍ର ଶେଷ ହୋଇଯିବ କରୋନା, ଏହା କହୁଛନ୍ତି ମାଇକେଲ ଲେଭିଟ୍। ମାଇକେଲ ଲେଭିଟ୍ଙ୍କ କହିବା ଅନୁସାରେ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି କରୋନାର ଯେଉଁ ଆତଙ୍କିତ ଏବଂ କରୋନା ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ଯିଏକି ମାଇକେଲ ଲେଭିଟ୍ ନୋବେଲ ପ୍ରାଇଜ୍ ପାଇଥିଲେ, ଯେଉଁଟାକି କେମିଷ୍ଟ୍ରିରେ 2013 ମସିହାରେ ସିଏ ବର୍ନ କରିଥିଲେ। ଯେଉଁ ଜନ୍ମ ହୋଇଥିଲେ କେଉଁଠି ନା ସାଉଥ ଆଫ୍ରିକାରେ ଜନ୍ମଗ୍ରହଣ କରିଥିଲେ। ସେ କହୁଛନ୍ତି କି ପୂର୍ବରୁ ସେ ମତ ଦେଇଥିଲେ କି ଚାଇନାରେ ଯେଉଁ ହୁଆଙ୍ଗ ଠାରେ ଯେଉଁଟା ଆମର ପ୍ରଥମେ କରୋନା ଭାଇରସ୍ ଉତ୍ପନ୍ନ ହୋଇଥିଲା, ସେହା ବହୁତ ଶୀଘ୍ର ବ୍ୟାପିଯିବ ଏବଂ ବହୁତ ଲୋକ ଏଥିରେ ମୃତ୍ୟୁବରଣ କରିବେ। ତାହା ମଧ୍ୟ ଏହା ସତ ହୋଇଛି। ଏବଂ ସେ ମଧ୍ୟ ତାପରେ କହିଥିଲେ କି ଯେଉଁଟାକି କରୋନା ବହୁତ ଶୀଘ୍ର 2 ସପ୍ତାହ ମଧ୍ୟରେ ଚାଇନାରେ ପାଖାପାଖି କମିଯିବ। ଆଉ ଏବଂ ମାଇକେଲ ଲେଭିଟିଙ୍କ କହିବା ଅନୁସାରେ ଯଦି ଆପଣମାନେ ଏହିସବୁ ସର୍ତ୍ତ ଗୁଡ଼ିକ ମାନନ୍ତି, ତାହେଲେ ନିଶ୍ଚିତ କରୋନା ଭାଇରସ୍, ଏହି ସର୍ତ୍ତାବଳୀକୁ ଯଦି ମାନିବେ, ତାହେଲେ ନିଶ୍ଚିତ ଆମ ବିଶ୍ୱରୁ କରୋନା ଭାଇରସ୍ ଧ୍ୱଂସ ହୋଇଯିବ ଏବଂ ସମସ୍ତେ ମୁକ୍ତି ପାଇଯିବେ। ଯେଉଁ କରୋନା ଭାଇରସ୍ ଯେଉଁ ପ୍ରକାର ବିଭ୍ରାଟ ସୃଷ୍ଟି କରିଛି, କରୋନା ଭାଇରସ୍ ଗୋଟେ ଏମିତି ଗୋଟେ ଭାଇରସ୍ ଯାହାକି ଆପଣଙ୍କର, ଆପଣମାନେ ଜାଣିଛନ୍ତି କି କରୋନା ଭାଇରସ୍ ଯେଉଁଟା, ସେଟା ଆପଣଙ୍କର ଯେକୌଣସି ସ୍ଥାନରୁ ବି ମଧ୍ୟ ଆପଣଙ୍କୁ ସଂକ୍ରମିତ ହୋଇପାରେ। କୌଣସି ନିର୍ଜୀବ ହେଉ କି କୌଣସି ଜୀବନ୍ତ ବସ୍ତୁ, କୌଣସି ଜୀବନ୍ତ ଲୋକ, ଜୀବନ୍ତ ମାଧ୍ୟମରେ ଆସିପାରେ କିମ୍ବା ନିର୍ଜୀବ ମାଧ୍ୟମରେ ଆସିପାରେ। ଯଦି ଆପଣମାନଙ୍କୁ ମାନେ ଯଦି ଚାହିଁବେ, କୌଣସି ବି ଜାଗାରେ ଯଦି ଆପଣ ନ ଜାଣି ନଜାଣତର ବଶତଃ ଗୋଟେ ଜାଗାରେ ହାତ ମାରି ଦେଇଛନ୍ତି କି କ'ଣ କରିଛନ୍ତି, ସେ ଜାଗାରେ ଯଦି କୌଣସି ବି କରୋନା ବ୍ୟକ୍ତି ସେ ଜାଗାରେ ହାତ ମାରିଛନ୍ତି, ତାହେଲେ ଆପଣ ମଧ୍ୟ ସେ ଜାଗାରୁ ସଂକ୍ରମିତ ହୋଇପାରେ। ତେଣୁ ଆପଣମାନେ ଏଇ ଯେଉଁ ସତର୍କତା ଯଦି ଅବଲମ୍ବନ କରନ୍ତି, ନିଶ୍ଚିତ ଆପଣମାନେ କରୋନାରୁ ମୁକ୍ତ ପାଇପାରିବେ। ଆଉ ଯେଉଁଟା କରୋନାର ଯେଉଁ ବୈଜ୍ଞାନିକ କହିଦେଇଛନ୍ତି, ଭବିଷ୍ୟବାଣୀ ଦେଇଦେଇଛନ୍ତି କି ବହୁତ ଶୀଘ୍ର ସେଇଟା ସମାପ୍ତ ହେବାକୁ ଯାଉଛି, ଯଦି ଏଇସବୁ ଆପଣ ଲକ୍ଷଣ ଗୁଡ଼ିକ, ମାନେ ଆପଣ ଏଇ ସତର୍କ ଗୁଡ଼ିକ ମାନିବେ, ତାହେଲେ ନିଶ୍ଚିତ ଆପଣମାନେ କରୋନାରୁ ବଞ୍ଚିପାରିବେ। ଫାର୍ଷ୍ଟ ନମ୍ବର ୱାନ୍ ରହିବ, ନିୟମିତ ଗରମ ପାଣିରେ ସହିତ ହଳଦୀ ସେବନ କରନ୍ତୁ। ଗରମ ପାଣି ସହିତ ହଳଦୀ ସେବନ କର, ଗରମ ପାଣି ପିଅନ୍ତୁ ଏବଂ ହଳଦୀ ମଧ୍ୟ ପିଅନ୍ତୁ। ତାପରେ ରହିବ, ସମୁଦ୍ର ଏବଂ ନଦୀର ମାଛକୁ ବର୍ଜନ କରନ୍ତୁ। ତାମାନେ ସମୁଦ୍ର କିମ୍ବା ମାଛ, ଯେଉଁ ମାଛ ମିଳୁଛନ୍ତି, ସେମାନଙ୍କୁ ଆପଣ ଖାଆନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ କରୋନା ସଂକ୍ରମିତ ହେବାର ଚାନ୍ସ ରହୁଛି। ଟଙ୍କା ଦେଣ ନେଣ ରୁମାଲ କିମ୍ବା ଗ୍ଲୋଭ୍ସ ସାହାଯ୍ୟରେ କରନ୍ତୁ। ଯେଉଁଟାକି ମୁଁ କହୁଥିଲି କି କୌଣସି ବି ମାଧ୍ୟମରେ ଆପଣ ସଂକ୍ରମିତ ହୋଇପାରେ। ତେଣୁ ଯଦି ଟଙ୍କା ନେବା ଆଣିବା କରୁଛନ୍ତି, ସେଇଟା ମଧ୍ୟ ଆପଣ ରୁମାଲ କିମ୍ବା ଗ୍ଲୋଭ୍ସ ସାହାଯ୍ୟରେ ନେବା ଆଣିବା କରନ୍ତୁ। ଯଥା ସମ୍ଭବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କଲେ କୌଣସି ସଂକ୍ରମିତ ହେବାର ଚାନ୍ସ ରହୁନି। ତେଣୁ ଆପଣ ଅନଲାଇନ୍ରେ ମଧ୍ୟ କରିପାରିବେ। ପନିପରିବାକୁ ହଳଦୀ ପାଣିରେ ଧୋଇ ରୋଷେଇ କରନ୍ତୁ, ଯେଉଁଟାକି ଆପଣ ସଂକ୍ରମଣରୁ ବଞ୍ଚିପାରିବେ। ଏବଂ ଯଥା ସମ୍ଭବ ନିମପତ୍ର ଆଉ ଫୁଲରୁ ପ୍ରସ୍ତୁତ ଦ୍ରବ୍ୟ ସେବନ କରନ୍ତୁ। ନିମ ଆଉ ଫୁଲ ପ୍ରସ୍ତୁତ ଦ୍ରବ୍ୟକୁ ସେବନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସଂକ୍ରମିତ ହେବାର ଚାନ୍ସ କମ୍ ରହୁଛି। ସାମୂହିକ କାର୍ଯ୍ୟରେ ଯୋଗ ଦେବା ବନ୍ଦ କରିବା ସହିତ ପୋଖରୀ ଗାଡ଼ିଆରେ ଗାଧୋଇବାକୁ ବନ୍ଦ କରନ୍ତୁ। ଯେଉଁଟାକି ସାମୂହିକ କାର୍ଯ୍ୟ କୌଣସି ଅନୁଷ୍ଠାନ ଯାଇଛି, ସେଇ ଅନୁଷ୍ଠାନ। ତାପରେ ଆପଣଙ୍କର ରହିଲା, ଜନଗହଳି ସ୍ଥାନରେ ଛେପ ଖଙ୍କାର ଆଦି ପକାନ୍ତୁ ନାହିଁ। ତାପରେ ରହିଲା, ଅନ୍ୟର ମୋବାଇଲ, ସାର୍ଟ, ବହିପତ୍ର, ଖବରକାଗଜ, ଲାଇବ୍ରେରୀକୁ ବ୍ୟବହାର କରନ୍ତୁ ନାହିଁ। କୌଣସି ଲୋକଙ୍କର ମଧ୍ୟ ମୋବାଇଲ ମଧ୍ୟ ଆପଣ ଛୁଅନ୍ତୁ ନାହିଁ, କାହିଁକିନା ମୋବାଇଲ ମାଧ୍ୟମରେ ଆପଣ ମଧ୍ୟ ସଂକ୍ରମିତ ହୋଇପାରେ। ରୁମାଲ ଏବଂ ମାସ୍କ ବ୍ୟବହାର କରନ୍ତୁ। ଏବଂ ଯାହାକୁ ଥଣ୍ଡା ବି କାଶ ହେଉଛି, ତାକୁ ମଧ୍ୟ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କୁ ଥଣ୍ଡା କି କାଶ ହେଉଛି, ତେବେ ଦୟପୂର୍ବକ ନିଜ ପରିବାର ଓ ସମ୍ପର୍କୀୟଙ୍କ ଠାରୁ ଦୂରେଇ ରୁହନ୍ତୁ। ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କ ଗୃହପାଳିତ ପଶୁକୁ ମଧ୍ୟ ସୁରକ୍ଷିତ ରଖନ୍ତୁ ଆଉ ଏଣେ ତେଣେ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ଆପଣମାନେ ହିଁ ଓଡ଼ିଶାକୁ ଏଭଳି ବିପଦରୁ ରକ୍ଷା କରିପାରିବେ, କାହିଁକିନା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସେତେ ଉନ୍ନତ ନୁହେଁ। ଯଦି ଆମେ ଦେଖିବା ୟୁଏସ୍ଏ ତୁଳନାରେ, ୟୁଏସ୍ଏର ବର୍ତ୍ତମାନ ସ୍ଥିତି ବହୁତ ସଙ୍କଟପୂର୍ଣ୍ଣ ହୋଇଯାଇଛି। ଯେଉଁଟାକି ଆମର କୁହନ୍ତି ସବୁଠାରୁ ଧନୀଶାଳୀ ରାଷ୍ଟ୍ର ୟୁଏସ୍ଏ, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକା, ତା ପାଖରେ ମଧ୍ୟ କେବଳ ମାସ୍କ ପାଇଁ ବି ମଧ୍ୟ ତାଙ୍କର ଯୋଗାଇ ପାରୁନାହାନ୍ତି। କେବଳ ଖାଲି ମାସ୍କ ମଧ୍ୟ ଯୋଗାଇ ପାରୁନାହାନ୍ତି। ତେଣୁ ତାଙ୍କ ତୁଳନାରେ ଇଣ୍ଡିଆକୁ ଦେଖିବାକୁ ଗଲେ ବହୁତ ଇଣ୍ଡିଆର ଆର୍ଥିକ ସ୍ଥିତି ବହୁତ କମ୍। ତେଣୁ ବର୍ତ୍ତମାନ ସାଇନ୍ସ ଟେକ୍ନୋଲୋଜି ଅନୁସାରେ ଆମ ଏତେ ଉନ୍ନତି ନୁହେଁ। ଯଦି ଏହା ଭାରତକୁ ପ୍ରବେଶ କରିବ, ତେବେ ଲୋକମାନେ ପୋକ ମାଛି ପରି ମୃତ୍ୟୁବରଣ କରିଦେବେ, କରିବାଟା ସୁନିଶ୍ଚିତ। ତେଣୁ ଆପଣମାନେ ଏହିସବୁ ପଦକ୍ଷେପ ଗୁଡ଼ିକୁ ମାନନ୍ତୁ ଏବଂ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆପଣମାନେ ଗୋଟିଏ ସେୟାର ଓଡ଼ିଶାବାସୀ ଏବଂ ଆପଣଙ୍କ ପ୍ରାୟଜନଙ୍କ ସୁରକ୍ଷା କବଚ ସାଜିପାରେ ଆପଣଙ୍କୁ ଶୁଭଚିନ୍ତକ। ଆପଣ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଜୀବନକୁ ବଞ୍ଚାଇବା ପାଇଁ ଆପଣ କେବେ ବି ଘରୁ ବାହାରନ୍ତୁ ନାହିଁ। ସୁରକ୍ଷିତ ରୁହନ୍ତୁ। Stay home and save life. ତେଣୁ ଲୋକ ବୁଝିବା ଦରକାର, ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଆପଣଙ୍କର ଘରୁ ନ ବାହାରିବା ପାଇଁ, ତେଣୁ ଏହା ବହୁତ ଭଲ ପଦକ୍ଷେପ। ତେଣୁ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆପଣମାନେ ନିଜେ ଘରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ସୂଚନା ଦିଆଗଲା, ଏଇ ସବୁ ପଦକ୍ଷେପ ଗୁଡ଼ିକ ମାନନ୍ତୁ ଏବଂ ଘରେ ରୁହନ୍ତୁ। ନିଶ୍ଚିତ କରୋନା ଆପଣମାନଙ୍କ ପାଖରୁ ଦୂରେଇ ଯିବ ଏବଂ ଆପଣମାନେ ସମସ୍ତେ ନିରାପତ୍ତା ରହିପାରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।